ଆଚ୍ଛା ଭାବନ୍ତୁ ତ ଗୋଟେ ବଡ଼ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଚାରିଆଡ଼େ ଶଙ୍ଖନାଦ, ଅସ୍ତ୍ରଶସ୍ତ୍ରର ଝଣଙ୍କାର ଆଉ ଉତ୍ତେଜନା। କିନ୍ତୁ ଆକ୍ରମଣ ପୂର୍ବରୁ ହଠାତ୍ ସବୁକିଛି ଥମିଗଲା। ହଁ ଆଜ୍ଞା, ଆଜି ଆମେ ଏହି ଏକ୍ସପ୍ଲେନରରେ ପ୍ରାଚୀନ ସାମରିକ ରଣନୀତିର ଏମିତି ଏକ ଆଶ୍ଚର୍ଯ୍ୟଜନକ ମୁହୂର୍ତ୍ତ କଥା ଆଲୋଚନା କରିବା। ଏହା କୌଣସି ସାଧାରଣ ଯୁଦ୍ଧ କଥା ନୁହେଁ, ବରଂ ଷ୍ଟ୍ରାଟେଜିକ୍ ପଜ୍ ବା ଏକ ରଣନୀତିକ ବିରତିର କଥା। ସାଧାରଣତଃ ଆମେ ଭାବୁ ଯେ ସେନାପତିମାନେ କେବଳ ଆକ୍ରମଣ କରିବା ଜାଣନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ଯେକୌଣସି ବଡ଼ ଷ୍ଟେପ୍ ନେବା ପୂର୍ବରୁ ସ୍ଥିତିକୁ ପରଖିବାଟା ହିଁ ସବୁଠୁ ବଡ଼ ଲିଡରସିପ୍। ତେଣୁ ଚାଲନ୍ତୁ ଏକ ପୁରାତନ ସାମରିକ ବ୍ରିଫିଂର ଏହି ମାଷ୍ଟର କ୍ଲାସ୍କୁ ଆଜି ଡିକୋଡ୍ କରିବା। ସିଧାସଳଖ ଆସିବା ସେହି ମାଷ୍ଟର ଷ୍ଟ୍ରୋକ୍ ଆଦେଶ ଉପରେ ଯାହା ଶ୍ଲୋକ 21ରୁ ନିଆଯାଇଛି। ସେହି ସମୟର ସର୍ବଶ୍ରେଷ୍ଠ ଯୋଦ୍ଧା ତଥା ସେନାପତି ଅର୍ଜୁନ ଏକାଦମ କ୍ଲିୟର ନିର୍ଦ୍ଦେଶ ଦେଉଛନ୍ତି, ସୈନ୍ୟରୁ ଭୟ ମଧ୍ୟରେ ରଥମ୍ ସ୍ଥାପୟ ମେର୍ଚ୍ୟୁତ। ମାନେ ସିମ୍ପଲ କଥା, ହେ ଅଚ୍ୟୁତ, ମୋ ରଥକୁ ନେଇ ସିଧା ଦୁଇ ସେନାଙ୍କ ମଝିରେ ଛିଡ଼ା କରନ୍ତୁ। ଏଇଟା କୌଣସି ଛୋଟ ଅନୁରୋଧ ନୁହେଁ। ଚାରିଆଡ଼େ ମୃତ୍ୟୁର ଭୟ ଖେଳି ରହିଛି, ଆଉ ଠିକ୍ ସେତିକି ବେଳେ ନିଜକୁ ଏକାଦମ ବିପଦର ମଝିକୁ ଠେଲିଦେବା। ଭାବନ୍ତୁ ଥରେ, ଏହା ପ୍ରମାଣ କରୁଛି ଯେ ଜଣେ ପ୍ରକୃତ ଲିଡର କେମିତି ସଙ୍କଟକୁ ସିଧାସଳଖ ଆଖିରେ ଆଖି ମିଶାଇ ଦେଖିବାକୁ ସାହସ ରଖେ। ଏବେ ଏହି ସ୍ଲାଇଡ୍ରେ ଥିବା ସବୁଠାରୁ ଓଜନିଆ ଶବ୍ଦଟି ଉପରେ ଟିକେ ନଜର ପକାନ୍ତୁ, ସେନିୟର ଭୟର ମଧ୍ୟ। ଆମେ କହିପାରିବା ଯେ ଏଇଟା ହେଉଛି ପୁରା ଷ୍ଟ୍ରାଟେଜିର ଗେମ୍ ଚେଞ୍ଜର। ଏହାର ଅର୍ଥ ହେଲା ଏକଦମ ମଝିଆମଝି ପୋଜିସନ୍। ସାମରିକ ଭାଷାରେ ଏହାକୁ ଆମେ କହିବା ଅଲ୍ଟିମେଟ୍ ନ୍ୟୁଟ୍ରାଲ ଭାଣ୍ଟେଜ ପଏଣ୍ଟ ବା ଏକ ନିରପେକ୍ଷ ଦୃଷ୍ଟିକୋଣ। ନିଜ ସେନା ପଛରେ ଲୁଚି ରହିଲେ କ'ଣ ହେବ? ଆପଣଙ୍କୁ ଅଧା ଦୃଶ୍ୟ ଦିଶିବନି, ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ଏକଦମ ସେଣ୍ଟରରେ ରହିଲେ ବାସ୍ ପୁରା ରଣକ୍ଷେତ୍ରର ସ୍ପଷ୍ଟ ଚିତ୍ର ଏକଦମ ଖୋଲାଖୋଲି ସାମ୍ନାରେ। ଟ୍ୟାକ୍ଟିକାଲ ଅବଜର୍ଭେସନ୍ ପାଇଁ ଏହାଠାରୁ ଭଲ ଜାଗା ଆଉ କିଛି ହୋଇନପାରେ। ଏହି ତୁଳନାତ୍ମକ ଚିତ୍ରକୁ ଦେଖିଲେ ଆପଣ ଫରକଟି ସଫା ବୁଝିପାରିବେ। ଗୋଟିଏ ପଟେ ଦେଖନ୍ତୁ ନିଜ ସୈନ୍ୟଙ୍କ ପଛରେ ସୁରକ୍ଷିତ ହୋଇ ରହିବା। ଏଥିରେ ରିସ୍କ କମ୍, କିନ୍ତୁ ଇଣ୍ଟେଲିଜେନ୍ସ ବା ସୂଚନା ବି ସୀମିତ। ପ୍ରତିପକ୍ଷର ପ୍ରକୃତ ବଳ ଆକଳନ କରିବା ଏଠୁ ବହୁତ କଷ୍ଟ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଦୁଇ ସେନା ମଧ୍ୟରେ ସେହି ଖୋଲା ଜାଗାକୁ ଆସିବା। ଏଇଟା ଅବଶ୍ୟ 100% ବିପଦପୂର୍ଣ୍ଣ, ମୁଁ ମାନୁଛି। କିନ୍ତୁ ସଠିକ୍ ଡାଟା କଲେକ୍ସନ ପାଇଁ ଆବସଲ୍ୟୁଟଲି ବେଷ୍ଟ। ନିଜ କମ୍ଫର୍ଟ ଜୋନ୍ରୁ ନ ବାହାରିଲେ ଯେ ବାସ୍ତବତା ଦେଖିହୁଏ ନାହିଁ, ସେନାପତିଙ୍କର ଏହି ଗୋଟିଏ ସାହସିକ ମୁଭ୍ ତାହା ହିଁ ପ୍ରମାଣିତ କରିଦେଉଛି। ତେବେ ଏତେ ବଡ଼ ରିସ୍କ ନେବାର ପ୍ରକୃତ କାରଣ କ'ଣ ଥିଲା, ତାହା ଆମକୁ ପରବର୍ତ୍ତୀ ବାକ୍ୟରୁ ମିଳିଯାଉଛି। ଏକଦମ ସ୍ପଷ୍ଟ ଭାବରେ ଲେଖା ଅଛି, ଯାବଦେ ତାନ୍ନିରୀକ୍ଷ ହୋମ୍ ଯୋଦ୍ଧୁ କାମାନ ବସ୍ଥିତାନ୍। ମାନେ ଏହି ଯୁଦ୍ଧକ୍ଷେତ୍ରରେ ଲଢ଼ିବାକୁ ଆସିଥିବା ଯୋଦ୍ଧାମାନଙ୍କୁ ମୁଁ ଯେମିତି ଭଲ ଭାବେ ନିରୀକ୍ଷଣ କରିପାରିବି। ଦେଖନ୍ତୁ, ଏଇଟା କୌଣସି ହିରୋଗିରି ବା ଶୋ ଅଫ୍ ନଥିଲା। ବିରୋଧୀ କ୍ୟାମ୍ପରେ କିଏ କିଏ ଅଛନ୍ତି, ସେମାନଙ୍କର ପ୍ରସ୍ତୁତିର ସ୍ତର କ'ଣ, ସେମାନଙ୍କର ମୋରାଲ କେମିତି ଅଛି, ସେସବୁର ଗ୍ରାଉଣ୍ଡ ଜିରୋ ଆସେସମେଣ୍ଟ ହିଁ ଥିଲା ମୂଳ ଟାର୍ଗେଟ୍। କୌଣସି ଆକ୍ସନ୍ ନେବା ପୂର୍ବରୁ ସଲିଡ୍ ବାସ୍ତବିକ ତଥ୍ୟ ସଂଗ୍ରହ କରିବାର ଏହା ଏକ ପରଫେକ୍ଟ ଉଦାହରଣ। ଆଉ ଏହି ଅବଜର୍ଭେସନର ଲକ୍ଷ୍ୟଗୁଡ଼ିକୁ ଆମେ ଏହି 3ଟି ବୁଲେଟ୍ ପଏଣ୍ଟରେ ଖୁବ୍ ସୁନ୍ଦର ଭାବେ ବାଣ୍ଟିପାରିବା। ଆଉ ଗୋଟେ କଥା କ୍ଲିୟର କରିଦିଏ, ଏହି ରଥ ଅଟକାଇବାଟା କୌଣସି ଭୟ ବା କନଫ୍ୟୁଜନର ଜମାରୁ ନଥିଲା। ଏହା ଥିଲା ଏକ କାଲକୁଲେଟେଡ୍ ମିଶନ। ପ୍ରଥମ ପଏଣ୍ଟ ହେଲା ସକ୍ରିୟ ଭାବରେ ଦେଖିବା ବା ନିରୀକ୍ଷା, ହଁ, ଖାଲି ଆଖି ବୁଲେଇବା ନୁହେଁ, ପୁରା ସ୍କାନ୍ କରିବା। ଦ୍ୱିତୀୟରେ ଅବସ୍ଥିତାନ, କିଏ କେଉଁଠି ପୋଜିସନ୍ ନେଇଛି, ସେମାନଙ୍କ ଫର୍ମେସନ୍ କ'ଣ, ତାହା ଚିହ୍ନଟ କରିବା। ଆଉ ତୃତୀୟଟି ହେଉଛି ସବୁଠାରୁ କ୍ରିଟିକାଲ, ଯୁଦ୍ଧ କାମାନ, ମାନେ ଶତ୍ରୁପକ୍ଷର ଇଣ୍ଟେନସନ୍ ବା ପ୍ରକୃତ ଉଦ୍ଦେଶ୍ୟ କ'ଣ। ବିନା ଇଣ୍ଟେନସନ୍ ବୁଝି ଯୁଦ୍ଧ ଜିତିବା ଅସମ୍ଭବ ଆଜ୍ଞା। ଆଜିକାର ମଡର୍ଣ୍ଣ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ମାନେ ବି ଏହି ଫ୍ରେମୱାର୍କ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଦେଖନ୍ତୁ କେତେ ସିମ୍ପଲ ଆଉ ପାୱାରଫୁଲ୍ ଏହି 3ଟି ଷ୍ଟେପ୍। ଷ୍ଟେପ୍ 1, ସିଧା ମଝିରେ ନିଜର ଭ୍ୟାଣ୍ଟେଜ୍ ପଏଣ୍ଟ ନିଅନ୍ତୁ। ଷ୍ଟେପ୍ 2, ତୀକ୍ଷ୍ଣ ନଜରରେ ସବୁ ସୈନ୍ୟସଜ୍ଜାକୁ ଅବଜର୍ଭ କରନ୍ତୁ, ଯାହାକୁ ଆମେ ଭିଜୁଆଲ ଡାଟା ଗ୍ୟାଦରିଂ କହୁ। ଆଉ ଷ୍ଟେପ୍ 3, ଏକଦମ ସ୍ପେସିଫିକ୍ ହୋଇଯାନ୍ତୁ ଯେ ମୋତେ ନିର୍ଦ୍ଦିଷ୍ଟ ଭାବେ କାହା କାହା ସହ ଲଢ଼ିବାର ଅଛି, ମାନେ ନିଜର ପ୍ରକୃତ ଟାର୍ଗେଟ୍ ଫିକ୍ସ କରନ୍ତୁ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଆଜିକାର କର୍ପୋରେଟ୍ ମ୍ୟାନେଜମେଣ୍ଟ ହେଉ ବା ରଣକ୍ଷେତ୍ର, ଏହି ପୋଜିସନ୍ ଅବଜର୍ଭ ଆଣ୍ଡ ଟାର୍ଗେଟ୍ ଫର୍ମୁଲା ସବୁଠି ହିଟ୍। ଶେଷରେ ଏହି ପୁରା ନିରୀକ୍ଷଣ ପ୍ରକ୍ରିୟାଟି କିପରି ଆସନ୍ନ ଯୁଦ୍ଧ ସହ ସିଧାସଳଖ ଯୋଡ଼ି ହୋଇଯାଉଛି, ତାହା ଏହି ଶ୍ଲୋକାଂଶରୁ ସ୍ପଷ୍ଟ ହୋଇଯାଏ। କୈର୍ମୟା ସହ ଯୋଦ୍ଧାଭ୍ୟସ୍ମିନ୍ ରଣସମୁଦ୍ୟମେ, ଅର୍ଥାତ୍ ଏହି ରଣସମୁଦ୍ୟମରେ ବା ଯୁଦ୍ଧରୂପକ ଏହି ମହାକାର୍ଯ୍ୟରେ ମୋତେ କାହା ସହ ଲଢ଼ିବାକୁ ହେବ। ଏଠି ରଣସମୁଦ୍ୟମେ ଶବ୍ଦଟି ଧ୍ୟାନ ଦେବା ଭଳି। ଯୁଦ୍ଧକୁ ଏକ ଛୋଟମୋଟ ଝଗଡ଼ା ନୁହେଁ, ବରଂ ଏକ ବିରାଟ ଏଣ୍ଟରପ୍ରାଇଜ୍ ବା ଏକ ମହାନ ସାମରିକ ଆୟୋଜନ ଭାବରେ ଗ୍ରହଣ କରାଯାଇଛି।
ସେନାପତିଙ୍କର ସେହି ରଣନୀତିକ ବିରତି କେବଳ ଛିଡ଼ା ହୋଇ ଦେଖିବା ପାଇଁ ନଥିଲା, ତାହା ଥିଲା ଆଗକୁ ଆସୁଥିବା ଭୟଙ୍କର ସଂଘର୍ଷ ପାଇଁ ଏକ କଠୋର ଏବଂ ନିର୍ଦ୍ଦିଷ୍ଟ ପ୍ରସ୍ତୁତି, ଯାହା ପ୍ରମାଣ କରେ ଯେ ଡେଟା କଲେକ୍ସନ ପଛରେ ଏକ ଆକ୍ସନେବଲ୍ ପ୍ଲାନ୍ ରହିବା ନିହାତି ଜରୁରୀ। ଏହି ପୂରା ବିଶ୍ଳେଷଣରୁ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି, ଯାହା ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବା ବିଷୟ। ଗୋଟିଏ ବି ଅସ୍ତ୍ର ଉଠାଇବା ପୂର୍ବରୁ ଯେତେବେଳେ ଜଣେ କମାଣ୍ଡର ନିଜ ଶତ୍ରୁପକ୍ଷର ପ୍ରକୃତ ସ୍ଥିତିକୁ ଆଖି ସାମ୍ନାରେ ଦେଖିନିଅନ୍ତି, ସେତେବେଳେ ସେହି ସଂଘର୍ଷର ଗତିପଥ କେମିତି ବଦଳିଯାଏ। ଅନ୍ଧ ଭାବରେ ଡେଇଁ ପଡ଼ିବା ଆଉ ଆଖି ଖୋଲା ରଖି ବାସ୍ତବତାକୁ ସାମ୍ନା କରିବା ଭିତରେ ଆକାଶ ପାତାଳ ଫରକ ଥାଏ। ତାହା ପ୍ରାଚୀନ ରଣକ୍ଷେତ୍ର ହେଉ କି ଆଧୁନିକ ଜୀବନର କୌଣସି ଚ୍ୟାଲେଞ୍ଜ, ଗୋଟିଏ ଛୋଟ ଷ୍ଟ୍ରାଟେଜିକ୍ ପଜ୍ ନେଇ ସ୍ଥିତିକୁ ପରଖିବାର କ୍ଷମତା ହିଁ ସର୍ବଦା ବିଜୟର ମୂଳଦୁଆ ପକାଇଥାଏ। ଆଶା କରୁଛି ଏହି ଏକ୍ସପ୍ଲେନର ଆମ ସମସ୍ତଙ୍କୁ ନିଶ୍ଚୟ କିଛି ନୂଆ ଦୃଷ୍ଟିକୋଣ ଦେଇଥିବ। ଶେଷ ଯାଏଁ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।